ବଳକା ଦିନ ସବୁ ଗେଟ୍ ସବୁବେଳେ ଖୋଲା ଥିବ ଆଜି କିନ୍ତୁ ଆଜି ଆଜି ବନ୍ଦ ହେଇଛି ଆଜି ରୁଲ୍ସ ଅଛି କିନ୍ତୁ ସେ କାଲି କଥା କାଲି ତ କେଉଁ ମିଡ଼ିଆ ଆସିନଥିଲେ କିଛି ନାହିଁ ମୁଁ ବାର ବାର ଡାକିଛି ତାଲା ବନ୍ଦ କରିଦେଲେ ମୋତେ ଏଣ୍ଟ୍ରି କରିବାର ଦେଲେ ନାହିଁ ମୋ ଝିଅ କ'ଣ ହେଇଛି କ'ଣ ଏମିତି ପଚାରିଲାରୁ ମଧ୍ୟ କିଛି କହିଲେ ନାହିଁ ଆଉ ଶେଷରେ ଥାନାବାଲା ଆସିଲେ ଥାନାବାଲା ଆସିଲେ ସେମାନେ କେମିତି ଆସିଲେ ବିନା ଇନଫର୍ମେସନ୍ରେ କେମିତି ଆସିଲେ ମୁଁ ତ କିଛି ଜଣାଇ ନାହିଁ ତାପରେ ମୋର କେସ୍ ଯେତେବେଳେ ମୁଁ DSP ସାର୍ଙ୍କୁ ମୋର କେସ୍ କଥା କଲେ ମୋ କେସ୍ ରିସିଭ୍ କଲେ ନାହିଁ କ'ଣ ପାଇଁ ନେଲେ ନାହିଁ ସାର୍ ଆଉ ଯେଉଁ ଲୋକମାନଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି ପବ୍ଲିକ୍ ମୋ ପାଇଁ ଆସିଥିଲେ ବୁଝିଲା ମୋତେ ଯେଉଁ ଅନ୍ୟାୟ ହେଲା ସେଥିପାଇଁ ପବ୍ଲିକ୍ ଆସିଥିଲେ ବୁଝିଲେ ମୁଖ୍ୟ କଥା ହେଲା DSP ସାର୍ ଏଠି କିଛି ଡିସିସନ୍ ନେଲେ ନାହିଁ ଆଉ ଦ୍ୱିତୀୟ କଥା ମୋର କେସ୍ କାହିଁକି ରିସିଭ୍ କଲେ ନାହିଁ ସାର୍ ଆଉ ଯେଉଁମାନେ ତା ସହିତ ମାନେ ସେ ଯେଉଁ ଦୋଷୀ ସହିତ ଯେଉଁମାନେ ମିଶିଛନ୍ତି ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଗଲା ପୁରା ପୁରା ତାକୁ ଯାଞ୍ଚ କରିକି ପୁରା ସେ ଯେଉଁମାନେ ବି ତାଙ୍କ ସହିତ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଗଲା ତ ଦୋଷୀ ବୋଲି ଆପଣ ତା ସହିତ କିଏ ଅଛନ୍ତି ସେ ଜାଣିଥିବୁ ସେ ତ ଭୁଲ କରିଛି ଯିଏ ଭୁଲ କରିଛି ତ ସେ ଭୁଲ କରିଛି ମୋତେ ସେ ଲୋକର ନାଁ ବି ଜଣାଉନଥିଲେ ପରେ କେତେ ରିକ୍ୱେଷ୍ଟ କଲାବେଳକୁ ଜଣାଇଲେ ମାନେ ଏମିତି କରିଛନ୍ତି ବଳକା ଦିନ ସବୁ ଗେଟ୍ ସବୁବେଳେ ଖୋଲା ଥିବ ଆଜି କିନ୍ତୁ ଆଜି ଆଜି ବନ୍ଦ ହେଇଛି ଆଜି ରୁଲ୍ସ ଅଛି କିନ୍ତୁ ସେ କାଲି କଥା କାଲି ତ କେଉଁ ମିଡ଼ିଆ ଆସିନଥିଲେ କିଛି ନାହିଁ ମୁଁ ବାର ବାର ଡାକିଛି ତାଲା ବନ୍ଦ କରିଦେଲେ ମୋତେ ଏଣ୍ଟ୍ରି କରିବାର ଦେଲେ ନାହିଁ ମୋ ଝିଅ କ'ଣ ହେଇଛି କ'ଣ ଏମିତି ପଚାରିଲାରୁ ମଧ୍ୟ କିଛି କହିଲେ ନାହିଁ ଆଉ ଶେଷରେ ଥାନାବାଲା ଆସିଲେ ଥାନାବାଲା ଆସିଲେ ସେମାନେ କେମିତି ଆସିଲେ ବିନା ଇନଫର୍ମେସନ୍ରେ କେମିତି ଆସିଲେ ମୁଁ ତ କିଛି ଜଣାଇ ନାହିଁ ତାପରେ ମୋର କେସ୍ ଯେତେବେଳେ ମୁଁ DSP ସାର୍ଙ୍କୁ ମୋର କେସ୍ କଥା କଲେ ମୋ କେସ୍ ରିସିଭ୍ କଲେ ନାହିଁ କ'ଣ ପାଇଁ ନେଲେ ନାହିଁ ସାର୍ ଆଉ ଯେଉଁ ଲୋକମାନଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି ପବ୍ଲିକ୍ ମୋ ପାଇଁ ଆସିଥିଲେ ବୁଝିଲା ମୋତେ ଯେଉଁ ଅନ୍ୟାୟ ହେଲା ସେଥିପାଇଁ ପବ୍ଲିକ୍ ଆସିଥିଲେ ବୁଝିଲେ ମୁଖ୍ୟ କଥା ହେଲା DSP ସାର୍ ଏଠି କିଛି ଡିସିସନ୍ ନେଲେ ନାହିଁ ଆଉ ଦ୍ୱିତୀୟ କଥା ମୋର କେସ୍ କାହିଁକି ରିସିଭ୍ କଲେ ନାହିଁ ସାର୍ ଆଉ ଯେଉଁମାନେ ତା ସହିତ ମାନେ ସେ ଯେଉଁ ଦୋଷୀ ସହିତ ଯେଉଁମାନେ ମିଶିଛନ୍ତି ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଗଲା ପୁରା ପୁରା ତାକୁ ଯାଞ୍ଚ କରିକି ପୁରା ସେ ଯେଉଁମାନେ ବି ତାଙ୍କ ସହିତ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଗଲା ତ ଦୋଷୀ ବୋଲି ଆପଣ ତା ସହିତ କିଏ ଅଛନ୍ତି ସେ ଜାଣିଥିବୁ ସେ ତ ଭୁଲ କରିଛି ଯିଏ ଭୁଲ କରିଛି ତ ସେ ଭୁଲ କରିଛି ମୋତେ ସେ ଲୋକର ନାଁ ବି ଜଣାଉନଥିଲେ ପରେ କେତେ ରିକ୍ୱେଷ୍ଟ କଲାବେଳକୁ ଜଣାଇଲେ ମାନେ ଏମିତି କରିଛନ୍ତି